ହ୍ୟାଲୋ ସାଙ୍ଗମାନେ ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବ୍ଲି, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ଚାଲୁନ୍ ଯିମା ଆମେ ଆଜିକା ରାଉରକେଲାର ରୋଡ଼୍ ଟ୍ରିପ୍। ଆଉ ଆପଣମାନଙ୍କୁ ମୁଇଁ ବ୍ରାହ୍ମଣୀ ବ୍ରିଜ୍ନୁ ଆରମ୍ଭ କରିକରି ଉଦିତ ନଗର ଯିମା। ଆଉ ଉଦିତ ନଗରନୁ ଫେର୍କେ ଫିର୍ମା ଗୋଟେ ଅଲଗା ରାସ୍ତାରେ, ଫେର୍କେ ଆମର୍ ଦାଣ୍ଡିଆ ପାଲିକେ। ତ ଆପଣମାନେ ଭାବୁଛେ କି ଟ୍ରିପ୍ଟା ଏନ୍ଜୟ କରିବେ? ଆଉ ଆଜି ପାର୍କଟା ବହୁତ ବଢ଼ିଆ କରିଛେ। ଆଉ ମୁଇଁ ବାଟେ ଗଲାବେଳେ ସିଭିଲ ଟାଉନସିପ୍ ବି ପଡ଼୍ବା। ଆଉ ସିଭିଲ ଟାଉନସିପ୍ରେ ରାଉରକେଲାର ସବୁଥିରୁ ମସ୍ତ ମସ୍ତ ଘରମାନେ ଅଛେ। ଆଉ ସବୁଥିରୁ ତାମାନେ ବଡ଼ ବଡ଼ ଘରମାନେ କହିଲେ ସିଭିଲ ଟାଉନସିପ୍ରେ ଏକା ଅଛେ। ଆଉ କୁନ୍ମୁର ସ୍କୁଲ ବି ସେନ ଅଛେ। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି। ବାଟେ ଗଲାବେଳେ ହନୁମାନ ବାଟିକା ପଡ଼୍ବା, ଇସ୍ପାତ ରୋଡ୍ ପଡ଼୍ବା, ଆଉ ବହୁତ ସାରା ଜିନିଷ ପଡ଼୍ବା। ଚାଲୁନ୍ ଦେଖ୍ମା ଆଉ ଇ ଟ୍ରିପ୍ଟାକେ ଏନ୍ଜୟ କର୍ମା। ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଏ ଭିଡ଼ିଓଟା ଭଲ୍ ଲାଗ୍ଲା ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା ଲାଗ୍ଲା କେନ୍ତା ନି, ଆଉ ଆପଣ ଯଦି ରାଉରକେଲାର ଆନ୍ କି ରାଉରକେଲାର ବାହାରର ଆନ୍, ତ ପ୍ଲିଜ୍ ମୋତେ କମେଣ୍ଟ କରିକରି ବତାବେ ଏ ରାସ୍ତା ବାଟୁ କେବେ ଯାଇଛନ୍ ଆଇଛନ୍ ବେଲେ। ତ ଚାଲୁନ୍ ବେଶୀ ବକ୍ ବକ୍ ନାଇଁ କରିକରି ଭିଡ଼ିଓଟାକେ ଜଲ୍ଦି ଷ୍ଟାର୍ଟ କର୍ମା।